ମା ସେ କରୁଣାମୟୀ, ଶକ୍ତିମୟୀ, ଭକ୍ତିମୟୀ ଓ ଶାନ୍ତି ପ୍ରଦାୟିନୀ। ଭକ୍ତଙ୍କ ମଙ୍ଗଳ ପାଇଁ ଯୁଗେ ଯୁଗେ ଭିନ୍ନ ରୂପରେ ଧରାପୃଷ୍ଠରେ ଅବତରଣ କରିଥାନ୍ତି। କେତେବେଳେ ପାହାଡ଼ ତଳେ ତ ଆଉ କେତେବେଳେ ଗୁମ୍ଫାରେ ଅବସ୍ଥାନ କରିଥାନ୍ତି ମା। ସେହିପରି ଏକ ଅନ୍ୟତମ ପୀଠ ହେଉଛି ଝାରସୁଗୁଡ଼ା ଜିଲ୍ଲାର ମା ରାମଚଣ୍ଡୀ ମନ୍ଦିର। ସହରଠାରୁ 30 କିଲୋମିଟର ଦୂରରେ ଥିବା ବ୍ରଜରାଜନଗର ଇବ୍ ଓ ଭେଡ଼େନ ନଦୀର ମିଶ୍ରଣ ସ୍ଥଳରେ ଏକ ପ୍ରାକୃତିକ ଗୁମ୍ଫା ମଧ୍ୟରେ ବିରାଜିତ ମା ରାମଚଣ୍ଡୀ। ଯେତେବେଳେ ଭଗବାନ ରାମ ଆଉ ଲକ୍ଷ୍ମଣ ସୀତା ବନବାସ କାଳରେ ମାନେ ଭ୍ରମଣ କରୁଥିଲେ ବେଲେ, କିମ୍ବଦନ୍ତୀ ଅନୁସାରେ ସେ ଇ ଜାଗାକେ ଆସିଥିଲେ। ଏଛେନ୍ ସେଇ ତାକର ହି ହିସାବ ଥି ଏଇଟା ରାମଚଣ୍ଡୀ ମନ୍ଦିର ନାଁରେ ମାନେ ନାମିତ ହେଇଛେ। ଲୋକ ନାव ଥି, ଡୁଙ୍ଗା ଥି, ଏସବୁ ଥି ଗାଁ ଗାଁନୁ ଆସୁଥିଲେ, ନଦୀ ନଦୀ ହେଇକରି ଆଉ ଦର୍ଶନ କରିକରି ସାଙ୍ଗେ ସାଙ୍ଗେ ପଲେଇ ଯାଉଥିଲେ। ଆଉର୍ ଇ ବ୍ରଜରାଜନଗରବାସୀ ସେମାନେ ଆସିକରି ଗଛର ଡାହି ଧରିକରି ଉତରୁଥିଲେ। ପଶ୍ଚିମ ଓଡ଼ିଶାର ଏହି ଶକ୍ତିପୀଠ ଏକ ପୁରାତନ ଓ ପ୍ରସିଦ୍ଧ ମନ୍ଦିର। ବର୍ଷ ତମାମ ଏଠାରେ ଦେଖିବାକୁ ମିଳେ ଭକ୍ତଙ୍କ ଗହଳି ଚହଳି। ଦୁଇଟି ନଦୀ ଅତିକ୍ରମ କରି ଭକ୍ତମାନେ ଆସିବା ପରେ ଲୁହା ସିଡ଼ି ଦେଇ ପାହାଡ଼ ତଳେ ଥିବା ଏକ ଛୋଟିଆ ଗୁମ୍ଫାରେ ମାଙ୍କୁ ଦର୍ଶନ କରନ୍ତି। ପୂର୍ବରୁ ଭକ୍ତମାନେ ପାହାଡ଼ ଉପରେ ଥିବା ବରଗଛ ଓହଳ ଚେର ସାହାଯ୍ୟରେ ଯିବା ଆସିବା କରୁଥିଲେ। ଯଦିଓ ଇତିହାସରେ ଏହି ମନ୍ଦିରର କୌଣସି ଛାପ ନାହିଁ, କିନ୍ତୁ ପୀଠର ଅନେକ କିମ୍ବଦନ୍ତୀ ରହିଛି। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ମାନସିକ ରଖି ଏଠାକୁ ଧାଇଁ ଆସନ୍ତି। ମାର ସେଟା ମହିମା, ଯେତେ ଥର ଆସୁଛୁ ନୂଆ ନୂଆ ପରି ଲାଗୁଛି ଆଉ ଇନିକେ ଆସିକରି ବହୁତ ଖୁସି ମିଲଛି। ଆମେ ହର ସାଲ ଇନିକେ ଆମ ପରିବାର ସାଙ୍ଗେ ଆଇସୁ ଦର୍ଶନ କରବା ଲାଗି। ପାହାଡ଼ର ତଳେ ମାନେ କଟା ହେଇକି ମନ୍ଦିରଟା ହେଇଛି। ଆମେ ସିଡ଼ିରୁ ତଳକୁ ଆସିଲୁ ମନ୍ଦିର ଦେଖିବା ପାଇଁ। ଏଥର ଏଠି ବହୁତ ମାନେ ନଈରେ ମାନେ ଡଙ୍ଗାରେ ବୁଲାବୁଲି କଲୁ। ଏଥିରେ ପ୍ରାକୃତିକ ଦୃଶ୍ୟ ବି ମାନେ ବହୁତ ଭଲ ଅଛି। ମା ପାଖରେ ଗୁହାରି ଜଣାଇବା ପାଇଁ କାହିଁ କେତେ ଦୂରରୁ ପାହାଡ଼ ପର୍ବତ ଅତିକ୍ରମ କରି ଧାଇଁ ଆସନ୍ତି ଭକ୍ତ। ବିଶ୍ୱାସ ରହିଛି, ଭକ୍ତ ଡାକିଲେ ମା ଓ କରିବା ସହ ମନସ୍କାମନା ପୂରଣ କରିଥାଏ। ଝାରସୁଗୁଡ଼ାରୁ ରବିନାରାୟଣ ସାହୁ, ଇଟିଭି ଭାରତ।